ସପ୍ତମ ଶ୍ରେଣୀର ମାତୃଭାଷା ନୂତନ ବହି ସାହିତ୍ୟ ସୁମନ। ତେଣୁ ଆମେ ଏବେ ପ୍ରଥମ ବିଷୟ ପଢ଼ିବା କଳାମାଣିକ। ଏବେ ଆମେ କଳାମାଣିକ କବିତାକୁ ଆବୃତ୍ତି କରିବା। ଏହାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଧୀରେ ଘେନ କାନନରେ କୃଷ୍ଣଂ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମକଳା ମାଣିକରେ, ମକଳା ମାଣିକରେ। ନିଧନ ସଂଖାଳେ ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା ମକଳା ମାଣିକରେ, ମକଳା ମାଣିକରେ। ମୋ ଜୀବ ଜୀବନ ତୋହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା ମକଳା ମାଣିକରେ, ମକଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମକଳା ମାଣିକରେ, ମକଳା ମାଣିକରେ। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ ମକଳା ମାଣିକରେ, ମକଳା ମାଣିକରେ। ଗୋଟିକା ଅଧାମ ଶରଣରୁ ଚଇତତେ, ନାଚି ଲାଞ୍ଚ ମାଗୁଥାଉ ଲବଣିକେ ମନ୍ତେ ମକଳା ମାଣିକରେ, ମକଳା ମାଣିକରେ। ତୋଳି ମୁଁ ଧଇଲେ ଗଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବହି ମୁହିଁ ମକଳା ମାଣିକରେ, ମକଳା ମାଣିକରେ। ଡାକିନି ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ ମକଳା ମାଣିକରେ, ମକଳା ମାଣିକରେ। ନିଶାଚର ମାତି ବାର ଶୁଭୁଛି ଶ୍ରୁତିକି, ମୁଣ୍ଡକୁଣି ଛାଡ଼ିଦେଲି ବନକୁ କାହିଁକି ମକଳା ମାଣିକରେ, ମକଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ମକଳା ମାଣିକରେ, ମକଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା ମକଳା ମାଣିକରେ, ମକଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ ମକଳା ମାଣିକରେ, ମକଳା ମାଣିକରେ।